ପ୍ରତ୍ୟେକ ବର୍ଷ ରାଜ୍ୟ ସରକାରଙ୍କର ଅର୍ଥ ଫାଣ୍ଡିରୁ, ରାଜକୋଷରୁ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ଖର୍ଚ୍ଚ କରାଯାଉଛି କେବଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ପାଇଁ। କିନ୍ତୁ କୋରାପୁଟ ଜିଲ୍ଲାର ସ୍ଥିତି ଦେଖିଲେ ଲାଗୁନି କି ଏଠି ଯେଉଁ ସରକାରଙ୍କ ରାଜକୋଷରୁ ଟଙ୍କା ଆସୁଛି, ଏଠି ପ୍ରକୃତରେ ସେ ଟଙ୍କାକୁ ସଦୁପଯୋଗ କରାଯାଉଛି। ତ ନିହାତି ଭାବରେ ଆମେ କୋରାପୁଟ ବ୍ଲକର, କୋରାପୁଟ ଜିଲ୍ଲାର ଯେଉଁ ବୈପାରୀଗୁଡ଼ା ବ୍ଲକ ରହିଛି, ସେଠିକାର ଉମରିଗୁଡ଼ା ଗ୍ରାମରେ ଆସି ପହଞ୍ଚିଛୁ। ଆପଣ ଏ ଗାଁର ଦୃଶ୍ୟ ଦେଖିପାରୁଥିବେ। ଗାଁକୁ ଆପଣଙ୍କୁ ଯଦି ଆସିବାକୁ ପଡ଼ିବ, ତାହେଲେ ମୁଖ୍ୟ ରାସ୍ତାରୁ ଆପଣଙ୍କୁ ପାଖାପାଖି 3-4 କିଲୋମିଟର ଚାଲି ଚାଲି ଗାଁ ଭିତରକୁ ଆସିବାକୁ ପଡ଼ୁଛି। ଆଉ ସେ ଗାଁର ଆପଣ ରାସ୍ତା ଦେଖିପାରୁଥିବେ କେଉଁ ଭଳିଆ, କେବଳ ମୋରମ ଆଉ ମାଟି ପକାଇକି ରାସ୍ତାକୁ ଛାଡ଼ି ଦିଆଯାଇଛି। ଖରାଦିନେ ତ ଗାଁରେ ଏଠିକାର ସ୍ଥାନୀୟ ବାସିନ୍ଦାମାନେ ଗାଁକୁ ଚଳାଚଳରେ କୌଣସି ଅସୁବିଧା ହୁଏନି, କିନ୍ତୁ ବର୍ଷା ଦିନ ଯେତେବେଳେ ଆସେ, ବର୍ଷା ଋତୁ ଯେତେବେଳେ ଆସେ, ଅଳ୍ପ ବର୍ଷାରେ ଏ ଗାଁକୁ ଗାଡ଼ି ମଟର ତ ଛାଡ଼ନ୍ତୁ, ଚାଲିକି ଆସିବା ମଧ୍ୟ ସମ୍ଭବ ନାହିଁ। ଆଉ ଏ ଗାଁକୁ ସଂଯୋଗ କରୁଥିବା ଏଇ 2-3 କିଲୋମିଟର ରାସ୍ତା ମଧ୍ୟରେ 2-2 ଛୋଟ ଛୋଟ କଲଭର୍ଟ ବ୍ରିଜ୍ ମଧ୍ୟ ରହିଛି। ଆଉ ସେ କଲଭର୍ଟ ବ୍ରିଜ୍କୁ ସପୋର୍ଟିଂ ପାଇଁ ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ତାକୁ ପଥର ପେଚିଂ କରିଥିଲେ, କିନ୍ତୁ ସେ ପଥର ପେଚିଂ ମଧ୍ୟ ଏତେ ଉତ୍କୃଷ୍ଟ ମାନର ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ମାତ୍ର ଅଳ୍ପ ବର୍ଷାରେ, ବର୍ଷା ସିଜନର, ବର୍ଷା ଋତୁର ପ୍ରଥମ ବର୍ଷାରେ, ଯେତେବେଳେ ପ୍ରଥମ କରି ବର୍ଷା ଆରମ୍ଭ ହେଲା ଏଇ ଆଦିବାସୀ ଅଞ୍ଚଳରେ, ପ୍ରଥମ ବର୍ଷାରେ ଏଇ ମାଟି ଆଉ ପଥର ପେଚିଂ ଭୁଶୁଳି ଗଲାଣି। ତ ନିହାତି ଭାବରେ ଆଗକୁ ବର୍ଷା ଦିନ ଆହୁରି ଅନେକ ଦିନ ରହିଛି ବର୍ଷା ଋତୁ। ତ ତାପରେ ଯେତେବେଳେ ଏଇ ଗାଁକୁ ଆସିବା ପାଇଁ ଏଇ ପଥର ପେଚିଂ ଭୁଶୁଳିଲା ପରେ ରାସ୍ତାର ଅବସ୍ଥା କ'ଣ ରହିବ ଆଉ ବ୍ରିଜ୍ର ସ୍ଥିତି କ'ଣ ରହିବ, ଏପଟେ ଆମେ ଅନ୍ୟ ପାର୍ଶ୍ୱରେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଏ ପାହାଡ଼ର ଦୃଶ୍ୟ ଦେଖନ୍ତୁ, ସେ ପାହାଡ଼ ଉପରେ 1-2 ଗାଁ ରହିଛନ୍ତି ଏବଂ ପାହାଡ଼ ତଳରେ ମଧ୍ୟ 1-2 ଗାଁ ରହିଛନ୍ତି। ତ ଆମେ କହିପାରିବା 2-3 ଗାଁର ଲୋକମାନେ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି। ତ ଏଇ ଯେଉଁ ଉମରିଗୁଡ଼ା ଗ୍ରାମ ରହିଛି, ଏଠିକାର କିଛି ସ୍ଥାନୀୟ ବାସିନ୍ଦା ଆମ ପାଖରେ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆଲୋଚନା କରିବା କି ପ୍ରକୃତରେ ଏମାନଙ୍କ ଗାଁକୁ ସରକାରୀ ଯୋଜନା ଆସୁଛି ନା ସରକାରୀ ଯୋଜନା ଆସିକି ବାଟବଣା ହେଉଛି, ନା ବିଭାଗୀୟ ଅଧିକାରୀମାନେ ସରକାରୀ ଯୋଜନାକୁ କାମରେ ଲଗାଇବାକୁ ନାରାଜ। ଭାଇ କ'ଣ କହିବେ, ଏ ଯେଉଁ ଉମରିଗୁଡ଼ା ଅଞ୍ଚଳ ରହିଛି, ଏଠି କେତେ ବାସିନ୍ଦା ଅଛନ୍ତି, ଏମାନଙ୍କ ପାଖରେ କ'ଣ କ'ଣ ବର୍ତ୍ତମାନ ମୌଳିକ ସୁବିଧା, ସରକାରୀ ସୁବିଧା ପହଞ୍ଚିଲାଣି? ଦେଖନ୍ତୁ ଆଜ୍ଞା, ଏଠି ରହୁଛନ୍ତି ପ୍ରାୟ ଆମର 3-4 ଗାଁ ଗୋଟିଏ ରାସ୍ତା ଉପରେ ନିର୍ଭର କରୁଛୁ, ଯେଉଁଟାକି କେନ୍ଦୁଗୁଡ଼ା ବୋଲି କହିବେ, ସେ ପୁରା ଟପ୍ ଅଫ୍ ଦ ହିଲ୍ରେ ଅଛି, ଯେଉଁଠିକି ଆଜି ଯାଏଁ କରେଣ୍ଟ ବି ଯାଇପାରିନାହିଁ। ଆମେ ବାରମ୍ବାର ପ୍ରୋଟେଷ୍ଟ କରିବା ମାଧ୍ୟମରେ ବିଗତ 2 ମାସ ତଳେ ଆମେ ମହୁଲି ପଞ୍ଚାୟତ ବି ଘେରାଉ କରିଥିଲୁ, ବିଡ଼ିଓଙ୍କ ସହିତ ବି ଦେଖା କରିଥିଲୁ। ସେହି ସମୟରେ ଆମେ କହିଥିଲୁ ରାସ୍ତାଟା ଆମର ଭାରି ଖରାପ ଅଛି ଆଉ ସେ ରାସ୍ତାଟାକୁ ତୁରନ୍ତ ଠିକ୍ କରାଯାଉ, ବିଡ଼ିଓ ପ୍ରତିଶ୍ରୁତି ଦେଇଦେଲେ। ବର୍ତ୍ତମାନ 2 ଦିନ ତଳେ ଆମର ମାନ୍ୟବର ବିଧାୟକ ପାଡ଼ାଲ ବାବୁ ଆସିଥିଲେ, ସେ ରାସ୍ତା କଡ଼ର, ସେ ଯିଏକି ଯୋଜନା ବୋର୍ଡ଼ର ଅଧିକାରୀ ବି ଅଛନ୍ତି, ସିଏ